ଏବେ ଟାଇମ୍ ପାଖାପାଖି 8:30 ଖଣ୍ଡେ ହେବ। ଦେଖନ୍ତୁ କେତେ କୁହୁଡ଼ି, କିଛି ଦେଖାଯାଉନି। ମାନେ ସେପଟେ ଏରିଆ କିଛି ବି ଦେଖାଯାଉନି। ଏଇଟା ହେଉଛି, ଏପଟେ ବି ସେମିତି କିଛି ଦେଖାଯାଉନି। ଏଇଟା ଯଦି ଭୁବନେଶ୍ୱର ସ୍ଥିତି ଏମିତି, ତ ଆଉ ସବୁ ଜାଗା କେମିତି କ'ଣ ଥିବ? କିଛି ଦେଖାଯାଉନି। ମୁଁ ଏଇଠି ଯାଉଛି ଗୋଟେ ଜିନିଷ ଆଣିବା ପାଇଁ। ତ କ'ଣ ଆଣୁଛି, ଚାଲ ଦେଖିବା। ଥିଲି ଇମ୍ପୋର୍ଟାଣ୍ଟ ପସାରୁଣୀ ପତ୍ର ନେବା ପାଇଁକିନା ଏଠି ହେଇଛି। ସେ ଯେଉଁ ପସାରୁଣୀ ପତ୍ର ଆଣିଥିଲି, ତ ସେଇଥିରେ ଆମର ବନିଥିଲା ପସାରୁଣୀ ପତ୍ର ଚକୁଳି। ତ ମୋର ଯେଉଁ ମାନେ ପୂର୍ବରୁ ବି ଦେଖୁଥିବେ, ଆମେ ଡିଫରେଣ୍ଟ ଟାଇପ୍ସର ପୁରା ପିଠା ପିଠା ବନଉ, ଚକୁଳି ଫକୁଳି ବନଉ। ଲାଇକ୍ ଯେମିତି ବିଟରୁଟ୍ରେ ବନିଲା କି ପସାରୁଣୀ ପତ୍ରରେ ବନିଲା, ତ ଏଇ ଟାଇପ୍ର ପିଆଜ ଫିଆଜ ଦେଇକି ବି ଡିଫରେଣ୍ଟ ଟାଇପ୍ସର ବନଉ। ତ ସେଠି ଟେଷ୍ଟି ବି ଥାଏ ଆଉ ହେଲ୍ଦି ବି ଥାଏ। ତା ତ ସେଇ ଚକୁଳି ସହିତ ଥିଲା ଆମର ପାଳଙ୍ଗର ଗୋଟେ ସନ୍ତୁଳା। ଦେନ୍ କିଟି ଖାଇକି ତାର ରିଭ୍ୟୁ ଦେଉଛି। କିଟିକୁ ଆକ୍ଚୁଆଲି ଏଇ ଜେନେରେସନରେ ବି ତାକୁ ଏସବୁ ଜିନିଷ ଭଲ ଲାଗୁଛି, ତ ସେଟା ଟିକେ ବେଶୀ ଭଲ ଲାଗେ। ଆକ୍ଚୁଆଲି ସେ ଛୁଆବେଳୁ ହିଁ ସେମିତି ବଢ଼ିଛି, ତ ତାକୁ ସେ ଭଲ ହିଁ ଲାଗିବ। ଦେନ୍ କିଟୁକୁ ଡିକ୍ଟେସନ୍ ଡକାଉଥିଲା। ସେ ତାର ଅତରଙ୍ଗୀ ଅତରଙ୍ଗୀ ବସିକି ଦେଖାଉଥିଲା କି ଏମିତି ସେମିତି ହେଉଥିଲା, ସେ ଟିକେ ଫୁଲେଇ ଆକ୍ଚୁଆଲି। ଦେନ୍ ଆମେ ଲଞ୍ଚ କରିଥିଲୁ। ଲଞ୍ଚରେ ବି ଥିଲା ଆଜ୍ ୟୁଜୁଆଲ୍ ଭାତ, ଡାଲି ଆଣ୍ଡ ଭଜା, ଏସବୁ ଥିଲା। ଦେନ୍ ଆମର ଗୋଟେ ଲିଟିଲ୍ ନନାଟେ ପୂଜା କରୁଛନ୍ତି। ଆକ୍ଚୁଆଲି ସିଏ ଏଇଠି ରହେନି। ତା ମାମା ଆମକୁ ଭିଡ଼ିଓ ଫରୱାର୍ଡ଼ କରିଛି କି ସିଏ ଆମ ମାନେ ପୂଜା କରୁଛି। ମାନେ ଏତେ ଛୋଟ ବୟସରୁ ସେ ଟିକେ ପୂଜା କରୁଛି, ସେଇଆ ହିଁ ତାର ଖାସିୟତ। ମାନେ ବସିକି କେମିତି ଚନ୍ଦନ କରୁଛି, ଯେମିତି ପୁରା ପ୍ରଫେସନାଲ ପୂଜାରୀଟା ଗୋଟେ ହେଲା ସେମିତି। ସେଥିରୁ ପୁଣି ଡାକୁଛି, ଆସ ଆସ ବୋଲିକା। ତା ମାମାକୁ ଡାକୁଛି କି ମାମା ଆସେ ବୋଲି ଏମିତି। ଦେନ୍ ଇଭିନିଂରେ ଟିକେ ମୁଁ ଖାଇଥିଲି ଗୁପଚୁପ୍। ଇଭିନିଂରେ ନୁହଁ ମ, 9ଟା 9:30 ପାଖାପାଖି ହେଇଯାଇଥିବ ସେତେବେଳକୁ। ତ ଖାଇଥିଲି ଟିକେ ଦହି ଗୁପଚୁପ୍। ସେତିକିରେ ବି ମନ ଭରିଲାନି, ତ ପିଆଜ ପିଠା ବନିଥିଲା। ସେଇ ଯେଉଁ ସକାଳରେ ସେଇ ଯେଉଁ ପସାରୁଣୀ ପତ୍ର ଥିଲା, ତାକୁ ହିଁ ଅଲଗା ବ୍ୟାଟର ବି ବନା ହେଇଥିଲା। ତ ସେଇଥିରେ ହିଁ ପିଆଜ ପିଠା ବନେଇକି ବାପାଙ୍କୁ ଦେଇଥିଲି, ମୁଁ ବି ହେଲେ ଖାଇଥିଲି। ଆଜି ପାଇଁ ଏତିକି ରହୁଛି। ଟାଟା, thanks for watching. Please ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ମୋ ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି।